ମୋର ବାଲ୍ୟକାଳ ଶୈଶବ ମେଘମାଳାର ଆକାଶ ଓ ସୁନାପଞ୍ଜୁରୀର ସାରିକା। ଆକାଶର ରଙ୍ଗ ନୀଳ। ଏବେ କେମିତି ଘନ କୃଷ୍ଣ କବରୀରେ ଛାଇଯାଏ ଆକାଶକୁ ମେଘମାଳା। କେବେ ଧୂସର ତ କେବେ କାହିଁ ସଫେତ ରଙ୍ଗର ଚାଦର। ଧେତ୍, ଆକାଶର ବି କ'ଣ ରଙ୍ଗ ଥାଏ କି? ତମେ କହିଲ। ସେ ପରା ବାୟୁମଣ୍ଡଳରେ ଭାସୁଥିବା ଧୂଳିକଣାର ସମାହାର। ହଁ ତ, ତମେ କହିବା ପରେ ପରେ କାହିଁକି କେଜାଣି ଆକାଶ ନିଜର ରଙ୍ଗ ବି ହରାଇଦିଏ। ଏବେ ଖାଲି ମେଘମାଳାର ଆସ୍ତରଣ। ବର୍ଷା ହେବ ବୋଧେ। ନାଇଁ, ଏତେ ଗରମ! ଇସ୍, ଯଦି ହୁଏନା, ମୁଁ ନାଚିବି ତେବେ। ଚିହିଁକି ହସକରି ସବୁଜ ଚଢ଼େଇଟି ନିଜ ଡେଣା ଝାଡ଼ିଦେଲା। ସୁନା ପଞ୍ଜୁରୀରୁ ସେ କିଛି ସମୟ ପାଇଁ ବାହାରି ଆସିଥିଲା ପ୍ରକୃତିକୁ। ସେ ସାରିକାଟିଏ। ଶାଲିକ, ସାରି ଅନେକ କିଛି ତା' ନାଁ। ଆଜନ୍ମ ସେ ପଞ୍ଜୁରୀବଦ୍ଧ। କେବଳ ଖାଲି ରଙ୍ଗ ବଦଳିଛି, ମାଲିକ ବଦଳିଛନ୍ତି। କିଏ ଭଲପାଇବା ଦେଇଛି ତ କିଏ ଶୋଷଣର ସାମଗ୍ରୀ। କିଏ ସ୍ନେହର ଖୋରାକରେ ଦେଇଛି ତ କିଏ ହସିବାର ଖୋରାକ। କିଏ ମୁକୁଳିବାର ସ୍ୱପ୍ନ ଦେଇଛି ତ ଏଇ ତ ସେଦିନ ସେ ଡେଣା ମେଲି ଘେରାଏ ବୁଲି ଆସିଥିଲା। ସୁଯୋଗ ପାଇଥିଲା ନା ମୁକ୍ତ ହୋଇ। ପାହାଡ଼, ଝରଣା, ସମୁଦ୍ର, ନଦକୁ ନଦୀକୂଳ, ନିମ୍ବଗଛ, ବଉଳ ଗଛର ଛାଇରେ ସେ ଗାଉଥିଲା ମଧୁର ସଙ୍ଗୀତର ମୂର୍ଚ୍ଛନା। ଯଦିଓ ସେ କୋଇଲି ନଥିଲା, ମନରେ ତ ଥିଲା ନା। ଗାଇଲା, କ'ଣ ହେଇଗଲା? ସ୍ୱର ଆଉ ସୁରରେ କ'ଣ ଯାଏ ଆସେ ଯେ? ସେ ଉଡ଼ିଗଲା ଆକାଶର କୋଲକୁ। ନୀଳାକାଶ ଆପଣେଇ ନେଲା ତାକୁ। ନୀଳାକାଶ ଏବେ ଯେମିତି ସବୁଜ ରଙ୍ଗ ପାଇଁ ବର୍ଷାରେ ତା' ଭିଜି ଭିଜି ନାଚ ଦେଖି ସପ୍ତରଙ୍ଗୀ ଇନ୍ଦ୍ରଧନୁ ପାଲଟିଗଲା। ଇସ୍, କି ସୁନ୍ଦର ତା' ରୂପ! ମୁଁ ଏମିତି ସମୟକୁ ରୋକିଦେବି କି? ସାରିକା ଆକାଶକୁ କହିଲା। ଆକାଶ ପଚାରିଲା, ପାରିବ? ହଁ। ସେ ଡେଣା ମେଲି ଜୋରରେ ଫଡ଼ଫଡ଼ କଲା। ପ୍ରସାରି ଦେଲା ଦୁଇ ଡେଣା। ଆକାଶ ହସିଲା, ସେଇ ଚିରପରିଚିତ ସ୍ମିତ ହସ। ଖିଲଖିଲେଇ ଉଠିଲା ସାରିକା। ସବୁଜ ପୃଥିବୀରେ ଘାସଫୁଲ ପରି ସେ ଯେମିତି ନୀଳାକାଶ ଛାଇଯାଇଛି ଘାସଫୁଲର ରଙ୍ଗରେ। ଚମକି ଉଠିଲା ଆକାଶ। ଦିଗ୍ବଳୟରୁ ଧାଇଁ ଆସୁଥିଲେ କିଛି ଛଞ୍ଚାଣ। ତାଗିଦ୍ କଲା ସେ, ସାରିକା, ଯାଅ। ଭୟରେ ଫେରିଗଲା ସେ ସାରିକା ତା' ସେ ପୁରୁଣା ସୁନାପଞ୍ଜୁରୀକୁ। ଛଞ୍ଚାଣ ସବୁ ସେଇଠି ରହିଯାଇଥିଲେ ଆଖପାଖରେ, ଜଗିଛନ୍ତି ଯେମିତି। ସେ ରାତିରେ ଜୋଛନାରେ ଭିଜିବାକୁ ଚାହିଁଲା। ମାତ୍ର ଯେତେ ଡେଣା ଫଡ଼ଫଡ଼ କଲା, ସୁନାପଞ୍ଜୁରୀର ଶକ୍ତ ବାଡ଼ରେ ସେ ଲହୁଲୁହାଣ ହେଲା। କିନ୍ତୁ ପାରିଲାନି। ଆକାଶକୁ ଅନେଇଲା। ମିନତି କଲା, ମୋତେ ନେଇଯାଅ ନା ନୀଳାକାଶ। ଆକାଶ ଦୀର୍ଘଶ୍ୱାସ ପକାଇଲା। କହିଲା, ମୁଁ ସୀମିତ। ଦେଖନା, ଯଦିଓ ମୁଁ ଅମାପ ଅସୀମ ପରି ଦେଖାଯାଏ, ମେଘମାଳାର ପଣତ କାନିରେ ମୁଁ ଯେ ଆଚ୍ଛାଦିତ। ଇଚ୍ଛା ଥିଲେ ବି ପାରୁନି ସାରିକା। ମେଘମାଳାର ଡେଣା ଅଛି, ତମର ବି। ମୁଁ କିନ୍ତୁ ସ୍ଥିର ପାନ୍ଥଶାଳାଟିଏ। ଦୁଃଖରେ ବର୍ଷା ସହ ଲୁହ ଝରାଏ ତ ଯନ୍ତ୍ରଣାରେ ଘଡ଼ଘଡ଼ି ସହ ଆର୍ତ୍ତନାଦ କରେ। ରାତିରେ ଜହ୍ନର ଜୋଛନା ଆସିଲେ ମୁଁ ହସେ, ତୋଫା ତୋଫା ମୁକ୍ତା ହୋଇ ଝରିପଡ଼େ। ସୂର୍ଯ୍ୟାଲୋକରେ ମୁଁ ଅସ୍ତିତ୍ୱ ହରାଏ। କିନ୍ତୁ ହୃଦୟରେ ତ ଥାଏ ନା? ଆଉ କ'ଣ ହେବ ଆମର? ସାରିକା ପଚାରିଲା। ସମୟ କହିବ। ୟା ଛଡ଼ା କାହା ପାଖରେ କିଛି ଉତ୍ତର ନଥିଲା। ସାରିକା ପାଖରେ ନା ଆକାଶ ପାଖରେ। ସମୟ ତ ସେମିତି ଗଡ଼ି ଯାଉଥିଲା, ଗଡ଼ିବ ହିଁ। ତା'ର କ'ଣ ଯାଏ ଆସେ ଯେ କିଏ କ'ଣ ହେଲା? ଆକାଶର ରଙ୍ଗ ସଫେଦ ହେଲା ନା ରଙ୍ଗୀନ ଇନ୍ଦ୍ରଧନୁ ପାଲଟିଲା, ନା ସାରିକା ପଞ୍ଜୁରୀରେ ରହିଲା ନା ବାହାରେ ଗଲା। ଏବେ ଚାରିକଡ଼େ ଖାଲି ବିଭିନ୍ନ ସମୟର ଆସର। ସମୟ ନାଚୁଛି। ସ୍ମୃତି ଛଡ଼ା ସାରିକା ଆକାଶ ପାଖରେ ଆଉ କିଛି ନଥିଲା। ତାଙ୍କ ପାଖରେ ଆଉ କ'ଣ ଅଛି ଯେ? ଖାଲି ସ୍ମୃତି। ଜୀଇଁବା, ହଜିବା, ହଜାଇବା, ଭିଜିବା, ଭିଜେଇବା ଛଡ଼ା।